Welcome to Jyoti's Gallery. ଆଜି ଆମେ ଆମ୍ବ ଚଟଣି ବନେଇବା। ଆମ୍ବର ସିଜନ୍ ତ ଆସିଗଲାଣି। କଞ୍ଚା ଆମ୍ବର ଚଟଣି କରିକି ଦେଖନ୍ତୁ କେମିତି ଲାଗିବ ଖାଇବାକୁ। ପ୍ରଥମେ ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ଆମ୍ବଟି ମୋର ଟିକେ ଖଟା ଅଛି। ପ୍ରଥମେ ତା'ର ଆମ୍ବର ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ସାରିଲା ପରେ ଏହାକୁ ଛୋଟ ଛୋଟ ପିସ୍ କରିନେବେ ଏବଂ ଟାଙ୍କୁଟି ବାହାର କରିଦେବେ। ଦେଖନ୍ତୁ, ଟାଙ୍କୁ ମୋର ସମ୍ପୂର୍ଣ୍ଣ ହେଇନାହିଁ, ବହୁତ ନରମ ଅଛି। ମୁଁ ତାକୁ କାଟିକି ବାହାର କରିଦେଲି ଏବଂ ଏଇ ପିସ୍ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିନେବେ ଏବଂ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ବର୍ତ୍ତମାନ ଜାର୍ରେ ଛୋଟ ଛୋଟ ପିସ୍ କରିକି ଦେଉଛି ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋର ପେଷ୍ଟ ରେଡ଼ି। ବର୍ତ୍ତମାନ ଯେଉଁ ଗୋଟେ ଟମାଟୋ ନେଇଥିଲି, ସେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। କଢ଼େଇରେ ସୋରିଷ ତେଲ, ଶୁଖିଲା ଲଙ୍କା, ତେଜପତ୍ର, ଅଦା ଛେଞ୍ଚା ଏବଂ ଫୁଟଣ ଟିକେ ଦେଇ ତାକୁ ଭାଜିବେ। ଏହାପରେ ଏଥିରେ ଟମାଟୋକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିଲି। ଟମାଟୋ ଆଡ଼୍ କରିସାରିଲା ପରେ କିଛି ସମୟ ପରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଟମାଟୋ ସିଝିଯିବ ଏବଂ ଟେଷ୍ଟ ପାଇଁ ଦେଖନ୍ତୁ, ଲୁଣ ମୁଁ ଦେଲି ଅଳ୍ପ ଟିକେ। ଏହାପରେ ଏଥିରେ ଆମ୍ବର ପେଷ୍ଟ ଆଡ଼୍ କରିବେ ଏବଂ ତାକୁ ଭଲ ଭାବରେ କଷିବେ। ଟିକେ ପାଣି ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ପାଣି ମରିବା ପର୍ଯ୍ୟନ୍ତ ଏହାକୁ କଷିବାକୁ ପଡ଼ିବ। ସେଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଟିକେ ଆଡ଼୍ କରିବେ। ହାଫ୍ ଚାମଚ ଆଡ଼୍ କରିବେ। ଶୁଖିଲା ଲଙ୍କା ଦେଇଛି, ତେଣୁ ରାଗ ଅଧିକ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ମୁଁ ଏଠାରେ ଗୁଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରନ୍ତି। ଏହାପରେ ଗୁଡ଼ଟିକୁ ଭଲ ଭାବରେ ଏଥିରେ ମିଶିବାକୁ ଦେବେ ଏବଂ ମୋର ଆମ୍ବଟି ଟିକେ ଅଧିକ ଖଟା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଆଡ଼୍ କରିଛି ଗୁଡ଼। ଦେଖନ୍ତୁ, ପାଣି ମରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାକୁ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପୁରା ଗୁଡ଼ ବି ମିଶିଗଲାଣି ଭଲ ଭାବରେ ଏବଂ ଚଟଣି ପୁରା ରେଡ଼ି। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣ ଏହାକୁ ଷ୍ଟୋର୍ କରିକି ବି ରଖିପାରିବେ। ଥରେ ଟ୍ରାଏ କରନ୍ତୁ। ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। Thank you for watching. ଆଉ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବି। Thank you.